ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା କଞ୍ଚା ଲଙ୍କା ଆଉ ଲେମ୍ବୁ ରସର ଆଚାର ବନେଇବା। ପ୍ରଥମେ ଲେମ୍ବୁକୁ ଚିପୁଡ଼ିକି ଲେମ୍ବୁ ରସକୁ ବାହାର କରିଦିଅନ୍ତୁ। ତାପରେ କଞ୍ଚା ଲଙ୍କାର ଡେମ୍ଫକୁ ଛଡ଼େଇ ନିଅନ୍ତୁ। ତାପରେ ଆମେ ଲଙ୍କାକୁ କାଟିଦେବା, ମଝିରୁ କାଟି ନେବା। ପୁରାପୁରି ଦୁଇ ଖଣ୍ଡ କରିବେନି, ତାକୁ ଖାଲି ହାଲକା ଅଧା କାଟିଦେବା। କାଟି ଦେଇକି ରଖିଦେବା। ଏମିତି କାଟିକି ସବୁ କଞ୍ଚା ଲଙ୍କା ଗୁଡ଼ିକୁ ରଖିନେବା। ପ୍ରଥମେ ଦେଖନ୍ତୁ, ଭଲ ଭାବରେ ଆମେ ଏଠି କାଟି ନେଇଛୁ କଞ୍ଚା ଲଙ୍କା ଗୁଡ଼ିକୁ। ଦେଖନ୍ତୁ, ଆମର ଏଠି ରେଡ଼ି ଲେମ୍ବୁ ରସ ଆଉ କଞ୍ଚା ଲଙ୍କା। ଏବେ ଆମେ ଗୋଟେ ଛଣାରେ ଲେମ୍ବୁ ରସକୁ ଛାଣି ନେବା। ପ୍ରଥମେ ଯେକୌଣସି ହଉ ଛଣାରେ ଗୋଟେ ଛାଣି ନେବା, ଯେମିତି ତା ମଞ୍ଜି ସବୁ ବାହାରି ଯିବ। ତାପରେ ତା ଦେହରେ ଆମେ ଲୁଣ ପକାଇଦେବା। ଟିକେ ଅଧିକ ଲୁଣ ପକାଇବା, କାରଣ ଲେମ୍ବୁ ରସ ଖଟା ଯେହେତୁ, ଟିକେ ଅଧିକ ଲୁଣ ପକାଇଦେବା। ପକାଇ ସାରିଲା ପରେ ଟିକେ ସୋରିଷ ତେଲ ପକାଇବା, ହାଲକା ପକାଇବେ। ସେଇଟା ସୋରିଷ ତେଲ ପକାଇଲେ ବେଶୀ ଦିନ ଟିକେ ରହିବ ଆଚାରଟା, କିଛି ମାନେ ସ୍ମେଲ୍ କରିବନି। ତାପରେ କଟା ଯାଇଥିବା ଯେଉଁ କଞ୍ଚା ଲଙ୍କା ଗୁଡ଼ିକୁ ତା ଦେହରେ ଆମେ ପକାଇଦେବା। ଆପଣ ଯେତିକି ମାତ୍ରାରେ ଆଚାର କରିବାର ଥିବ, ସେଇ ମାତ୍ରାରେ କଞ୍ଚା ଲଙ୍କା ଗୁଡ଼ିକୁ ପକାଇଦେବେ। ପକାଇ ଦେଇ ସାରିଲା ପରେ ତା'ର କ୍ୟାପ୍ ଦେଇଦେବେ। ଦେଇ ସାରିଲା ପରେ ତାପରେ ତାକୁ ଖରାରେ 4ରୁ 5 ଦିନ ଆପଣ ରଖିଦେବେ। ଡବା ଖୋଲିକି ରଖିବେନି, କ୍ୟାପ୍ ଖୋଲିବେନି, ସେମିତି ରଖିଦେବେ 4ରୁ 5 ଦିନ। ତାପରେ 8 10 ଦିନ ଏମିତି ରଖିଦେଇ ସାରିଲା ପରେ ତାପରେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ତାପରେ ଆରାମସେ ଆପଣ ଖାଇପାରିବେ।